ବର୍ତ୍ତମାନ ସମୟରେ ସମସ୍ତେ ଫୋନ୍ ଓ ଲ୍ୟାପଟପ୍ ବ୍ୟବହାର କରିବା ସାଧାରଣ କଥା ହୋଇଗଲାଣି। ତେବେ ଏହାରି ଭିତରେ ଲୋକଙ୍କର ଆଖି ସମସ୍ୟା ମଧ୍ୟ ଦେଖିବାକୁ ମିଳୁଛି। ସ୍କ୍ରିନ୍ର ଅଧିକ ବ୍ୟବହାର ହେତୁ କେବଳ ଆଖି ନୁହେଁ ବରଂ ସ୍କିନ୍ ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ୁଛି। ଆଜ୍ଞା ହଁ, ଡିଭାଇସରେ ଥିବା ବ୍ଲୁ ଲାଇଟ୍ ପ୍ରଭାବରୁ ବଞ୍ଚିବା ପାଇଁ ଆମେ କେବଳ ଆଖି ପାଇଁ ଚଷମା ବ୍ୟବହାର କରୁଛେ ସତ, କିନ୍ତୁ ଏହାର ଖରାପ ପ୍ରଭାବ ସିଧାସଳଖ ଆମ ସ୍କିନ୍ ଉପରେ ମଧ୍ୟ ପଡ଼ୁଛି। ରିପୋର୍ଟ ମୁତାବିକ ଫୋନ୍, ଲ୍ୟାପଟପ୍ ଓ ଟିଭିର ବ୍ରାଇଟ୍ ସ୍କିନ୍ କାରଣରୁ ୟୁଜର୍ସଙ୍କ ଆଖି ବ୍ୟତୀତ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ୁଛି। ଏହା ସହିତ ଡିଭାଇସରୁ ବାହାରୁଥିବା ବ୍ଲୁ ଲାଇଟ୍ ସମୟ ପୂର୍ବରୁ ଆମକୁ ବୁଢ଼ା କରିଦିଏ। ଏମିତି ବି କହିପାରିବା ଯେ ଏହି ଲାଇଟ୍ ମଣିଷର ଆୟୁଷ କମାଇ ଦିଏ। ତେବେ ଏହି ଟେଷ୍ଟ ଜଣେ ବ୍ୟକ୍ତିଙ୍କ ଉପରେ କରାଯାଇଥିଲା। ରିସର୍ଚ୍ଚ ପାଇଁ ସେହି ବ୍ୟକ୍ତିଙ୍କୁ ପ୍ରଥମେ ଅନ୍ଧାର ଘରେ ରଖାଯାଇଥିଲା। ଏହାପରେ LED ବ୍ଲୁ ଲାଇଟ୍ ସମ୍ପର୍କରେ ତାଙ୍କୁ ଅଣାଗଲା। ଏହି ପରିସ୍ଥିତିରେ ବ୍ଲୁ ଲାଇଟ୍ ସଂସ୍ପର୍ଶରେ ଆସିବା ପରେ ବ୍ୟକ୍ତିଙ୍କ ବୟସ ସମୟରୁ ଅଧିକ ଜଣାପଡ଼ିଲା। ବ୍ୟକ୍ତି ଜଣଙ୍କ ଉପରେ ବ୍ଲୁ ଲାଇଟ୍ର ଇଫେକ୍ଟ ଜାଣିବା ପାଇଁ ତାଙ୍କୁ 2 ଦିନ, 20 ଦିନ, 40 ଦିନ ଓ 60 ଦିନର ବ୍ୟବଧାନରେ ତାଙ୍କୁ ଅନ୍ଧାର ଘରେ ସମ୍ପୂର୍ଣ୍ଣ ବ୍ଲୁ ଲାଇଟ୍ରେ ରଖାଗଲା। ଏହାପରେ ବ୍ୟକ୍ତି ଜଣଙ୍କର ମାଇଟୋକଣ୍ଡ୍ରିଆରେ ବ୍ଲୁ ଲାଇଟ୍ର ପ୍ରଭାବର ଯାଞ୍ଚ କରାଗଲା। ରିସର୍ଚ୍ଚ ଅନୁସାରେ ବ୍ଲୁ ଲାଇଟ୍ କେବଳ ବ୍ୟକ୍ତି ଜଣଙ୍କ ଆଖି ଉପରେ ନୁହେଁ ବରଂ ତାଙ୍କ ସ୍କିନ୍ ସେଲ୍ସ ଉପରେ ମଧ୍ୟ ଖରାପ ପ୍ରଭାବ ପକାଇଛି। ଅନେକ ରିସର୍ଚ୍ଚରୁ ମଧ୍ୟ ଜଣାପଡ଼ିଛି ଯେ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଯେପରି ଫୋନ୍, ଲ୍ୟାପଟପ୍ ଓ ଟିଭିରୁ ବାହାରୁଥିବା ବ୍ଲୁ ଲାଇଟ୍ ସ୍କିନ୍ ସେଲ୍ସରେ ଅନେକ ପରିବର୍ତ୍ତନ ଆଣିଥାଏ, ଯେମିତିକି ଏହା ସ୍କିନ୍ ସେଲ୍ସକୁ କମ୍ କରେ ଅବା ସେଲ୍ସକୁ ମାରି ମଧ୍ୟ ଦିଏ। ଏହି ଡେଡ୍ ସେଲ୍ସ ଆମ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ଏହା କାରଣରୁ ବ୍ୟକ୍ତି ସମୟ ପୂର୍ବରୁ ବୁଢ଼ା ହୋଇଯାଆନ୍ତି। ରିସର୍ଚ୍ଚ ଅନୁଯାୟୀ ଯଦି ଏହି ବ୍ଲୁ ଲାଇଟ୍ରେ ଆପଣ 1 ଘଣ୍ଟାରୁ ଅଧିକ ସମୟ ବସନ୍ତି, ତେବେ ଆପଣଙ୍କ ସ୍କିନ୍ ସେଲ୍ସରେ ଅନେକ ପରିବର୍ତ୍ତନ ହୋଇଥାଏ। ଏହି କାରଣରୁ ଅନେକ ଥର ସ୍କିନ୍ରେ କଳା ଦାଗ ମଧ୍ୟ ପଡ଼ିଯାଏ। ଅଧିକ ସମୟ ବ୍ଲୁ ଲାଇଟ୍ ସମ୍ପର୍କରେ ଆସିବା କାରଣରୁ ସ୍କିନ୍ରେ ରେଡ୍ନେସ୍, କୁଣ୍ଡାଇବା ଓ ଆଖିରେ ଡ୍ରାଏନେସ୍ ବା ଶୁଖିଯିବା ଭଳି ସମସ୍ୟା ଦେଖାଯାଏ। ତେଣୁ ଏ ନେଇ ବେଳରୁ ସାବଧାନ ଓ ସତର୍କ ରହିବା ଜରୁରୀ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍, ଓଡ଼ିଶା।